ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ନୟାଗଡ଼ ଜିଲ୍ଲାରେ ଥିବା ବାଘୁଆ ଡ୍ୟାମ୍। ଆଉ ବହୁତ ସୁନ୍ଦର ଗୋଟେ ଡ୍ୟାମ୍ ହେଇଛି, ଆଉ ବର୍ଷା ତ ଟିକେ ଟିକେ ପଡ଼ୁଛି, ଆଉ ବାଘୁଆ ଡ୍ୟାମ୍ର ସୌନ୍ଦର୍ଯ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ବି କରିଦିଅ। ବାଘୁଆ ଡ୍ୟାମ୍ ଆସିବାକୁ ହେଲେ ଆପଣମାନଙ୍କୁ ଏମିତି କିଛି ରାସ୍ତା ଦେଇକି ଆସିବାକୁ ପଡ଼ିବ। ସେଟା ଥିଲା ମେନ୍ ରୋଡ଼୍, ଥିଲା ମେନ୍ ରୋଡ଼୍ରୁ ଆପଣମାନେ ଆସିଲା ପରେ ଏଇପଟେ ଦେଖିପାରିବେ, ଏଇପଟେ ରହିଛି ପୁରା ବହୁତ ଗୁଡ଼ାଏ ଯେଉଁ ଜଙ୍ଗଲ ଅଛି, ଆଉ କାଶତଣ୍ଡି ଯେଉଁ ଫୁଲ ଗଛ ଗୁଡ଼ାକ ଯେଉଁ ରହିଛି ପୁରା ଦେଖିପାରିବେ, ଏତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ଟିକେ ଟିକେ ମଧ୍ୟ ବି ପଡ଼ୁଛି, ଆଉ ବର୍ଷାକୁ ଏଇ କ୍ଲାଇମେଟ୍କୁ ଆଉ ଏଇ ଜାଗା ଦେଖନ୍ତୁ ବଢ଼ିଆ ଅଛି। ଆଉ ଏଇପଟେ ବି ମଧ୍ୟ ବି ରହିଛି ଦେଖନ୍ତୁ, ଏଇଠି ପୁରୀ ଛୋଟ ଛୋଟ ମାନେ ଗୋଟେ ପାଣି ଗୁଡ଼ାକ ଆସିକି ଏଇ ଜାଗାରେ ପୁରା ଜମିକି ପୁରା ଏଇଟା ରହିଛି, ପୋଖରୀ ଭଳିଆ ହେଇକି ରହିଛି। ଆଉ ମେନ୍ ଡ୍ୟାମ୍ଟା ରହିଲା ସେଇଠି, ଆଉ ମୁଁ ମଧ୍ୟ ଯିବି ସେଇ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଯିବି, ଏଣ୍ଡକୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଯେଉଁ ଆମର ପାହାଡ଼ ତଳେ ଯେଉଁ ରହିଛି ଡ୍ୟାମ୍ଟା ଯେଉଁ କେମିତି ରହିଛି, ଆଉ ତାର ଗେଟ୍ ମଧ୍ୟ କେମିତି କ'ଣ ରହିଛି ସେଇଟା ଆଜି ପୁରା ଏକ୍ସପ୍ଲୋର୍ ପୁରା କରିବା। ତା ସହିତ ମଧ୍ୟ ଡ୍ରୋନ୍ ସଟ୍ ମଧ୍ୟ ବି ନେବା, ଆଉ ଦେଖିପାରିବେ। ଆଉ ମୋ ସହିତ ମଧ୍ୟ ବି ସତ୍ୟ ଆଉ ତୁ ନା ଚନ୍ଦ୍ର ବୁଲି ସାନ ଭାଇ ଯାକ ଦୁଇଟା, ଆମେ ଦୁଇ ଜଣ ଆଉ ମୁଁ ତିନି ଜଣ ଆଜି ପଳେଇ ଆସିଛୁ ପୁରା ବାଇକ୍ରେ, ଆଜି ପୁରା ବୁଲିବି ପୁରା ଆଜି ଏକ୍ସପ୍ଲୋର୍ କରିକି ଆମେ ଏଇଠୁ ବାହାରିକି ଯିବା। ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଆସିବା ପାଇଁ ଯଦି ଚାହୁଁଛନ୍ତି ଏଇ ଡ୍ୟାମ୍କୁ, ଆପଣମାନେ ଯଦି ଆସୁଛନ୍ତି ଓଡ଼ଓଁଆ ଆମ ନୟାଗଡ଼ ଜିଲ୍ଲା ଓଡ଼ଓଁଆ ଠାରୁ ଯଦି ଆସୁଛନ୍ତି, ଏଇଠୁ ଆରାଉଣ୍ଡ 10 କିଲୋମିଟର ପଡ଼ିବ ଡିଷ୍ଟାନ୍ସ। ଆଉ ଯଦି ଆପଣମାନେ ଯଦି ନୟାଗଡ଼ରୁ ଆସୁଛନ୍ତି, ନୟାଗଡ଼ରୁ ଆରାଉଣ୍ଡ 40 କିଲୋମିଟର ଡିଷ୍ଟାନ୍ସରେ ଏଇ ଜାଗା ଅବସ୍ଥିତ ଅଛି। ଆପଣମାନେ ଆସିକି ଏଇ ଜାଗାକୁ ବୁଲାବୁଲି କରିକି ପୁରା ଆଉ ପିକନିକ୍ କରିକି ପୁରା ଯାଇପାରିବେ। ଦେଖନ୍ତୁ ଏଇ ପୁରା ଏମିତି ରହିଛି ପୁରା ଡ୍ୟାମ୍। ଯଦି କିଛି ବାଟ ଯଦି ଆସୁଛନ୍ତି, ଏଇ ଜାଗାରେ ଅଛି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆପଣମାନେ ଏଇ ଜାଗାରେ ପୁରା ଠିଆ ହେଇକି ଆପଣ ଫଟୋ ଉଠେଇ ପାରିବେ। ଆଉ ଆମେ ଯିବା ସେଇ ଆଗକୁ, ଯେହେତୁ ଆମର ଏଠି ଏବେ ଫଟୋ ଉଠେଇବାନି, ଆମେ ଯିବା ଆଗକୁ ଯିବା। ଆଉ ଆପଣମାନେ ଏଇ ସୌନ୍ଦର୍ଯ୍ୟ ପୁରା ଦେଖନ୍ତୁ, ପୁରା ଦି ସାଇଡ଼୍ରେ ପୁରା ଗଛ ଗୁଡ଼ାକ ରହିଛି, ଆଉ ଏମିତି ପୁରା ଅଛି ରାସ୍ତା, ଅଛି ପିଚୁ ରାସ୍ତା ହେଇନି, ମେ ବି ଫ୍ୟୁଚର୍ରେ ହେବ, ଆଉ ଏବେ ସେଇଟା ପସିବଲ୍ ହେଇନି, ଆଉ ଦେଖିବା କେବେ କ'ଣ ହେଉଛି। ଆଉ ଏମିତିରେ ପୁରା ମୁଁ ଚାଲି ଚାଲି ପୁରା ଯାଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଯିବି। ଆଉ ପାଗ ଯେହେତୁ ପୁରା ବଢ଼ିଆ ଅଛି, ପୁରା ଏନ୍ଜୟ ପୁରା କରିକି ଅଛୁ। ଏପଟେ ଦେଖ ଚନ୍ଦ୍ର ଆସିଛି, ଚନ୍ଦ୍ର ସାନ ଭାଇଟେ, ଆଉ ସେଇପଟୁ ପଳେଇଲାଣି ସତ୍ୟ, ସେ ଗାଡ଼ି ଧରିକି ପୁରା ପଳେଇଲାଣି। ଆମେ ପୁରା ଦୁଇ ଜଣ ଯାକ ପୁରା ଚାଲିକି ପୁରା ଚାଲିଛୁ ପୁରା ଲାଷ୍ଟକୁ, ଆଉ ଏଇ ଯେଉଁ ମୌସମକୁ ପୁରା ଏନ୍ଜୟ କରି କରି ଯାଉଛୁ। କେମିତି ଅଛି? ମସ୍ତ ଅଛି ନା? ଯଦି ଆସିବେ ଦେଖିପାରିବେ ଏଇପଟେ ବହୁତ ଗୁଡ଼ାଏ ମାନେ କଙ୍କି ଦେଖନ୍ତୁ, ପୁରା କେତେ ଗୁଡ଼ାଏ ପୁରା କଙ୍କି ପୁରା ବୁଲିକି ପୁରା ଉଡ଼ି ପୁରା ଏଇଠି ପୁରା ବୁଲୁଛନ୍ତି। ଏଇଟା ତ ପୁରା ଆମେ ଛୋଟବେଳେ ପୁରା ଏଇଟା ଧରୁଥିଲୁ, ମାନେ ଗାଁରେ ପୁରା ସବୁ ଜାଗାରେ ପୁରା ଆଭେଲେବୁଲ୍ ଥିଲେ, ବଟ୍ ଆଉ ଏବେ ଦିନକୁ ଦିନ ପୁରା ଲୋପ ପାଇଗଲାଣି ଏଗୁଡ଼ାକ। ଦେଖୁଛନ୍ତି ତ କେତେ ସଂଖ୍ୟାରେ ଏଇଠି ପୁରା ଉଡ଼ି ବୁଲୁଛନ୍ତି। ଓ ଆକୁ ପଛରେ ଛୋଟବେଳେ ଆମେ ଏଇଟା ଧରିକି ତା ପଛପଟେ ଆମର ସୁତୁଲି ଗୁଡ଼ାକ ବାନ୍ଧା ହୋଇଥିଲା, ସୁତୁଲି ଗୁଡ଼ାକ ବାନ୍ଧିକି ତାକୁ ଛଡ଼ା ହେଉଥିଲା ଉପରକୁ। ଆଉ ଯିଏ ବି ଏମିତି କରିଥିବ ପ୍ଲିଜ୍ କମେଣ୍ଟ ବି ମଧ୍ୟ କରି ଲେଖିଦେବେ, ମାନେ ଏମିତି ମଧ୍ୟ କରିଥିଲୁ, ମାନେ କେତେ ପୁରା ମାନେ ଯେଉଁଟା ଆମର ରହିଲା, ମାନେ ଦିନକୁ ଦିନ ଆମର ଯେତେ ବି ବଢ଼ୁଛି ସେତେ ବି ଆମର ପୁରୁଣା ମାନେ ଯେମିତି ୟୁଜ୍ କରୁଥିଲେ ଏଗୁଡ଼ା ମାନେ ଲୋ ପାଇ ପାଇ ପୁରା ଯାଉଛନ୍ତି। ଆଉ ଖାସ୍ କରିକି ଘର ଚଟିଆ ଯେଉଁ ଆପଣମାନେ ଜାଣିଥିବେ, ଘର ଚଟିଆ ଗୁଡ଼ାକ ଆଗ ଗାଁରେ ପୁରା ସମସ୍ତଙ୍କ ଚାଳ ଘର ଥିଲା, ଘର ଚଟିଆ ଗୁଡ଼ାକ ଘର ଭିତରେ ପୁରା ରହୁଥିଲେ, ଆଉ ଏବେ ଆପଣମାନେ ଦେଖିବାକୁ ମଧ୍ୟ ବିରଳ। ଆଉ ଏମିତି ଯଦି ଜଙ୍ଗଲ ଉପରକୁ ଯଦି ଆସୁଛନ୍ତି, ଆପଣମାନେ ପାଇପାରିବେ ଘର ଚଟିଆ ଗୁଡ଼ାକୁ। ଆରେ ଆମ ପଛ ପଛେ ପୁରା ଆସିଲେଣି ପୁରା ଏଗୁଡ଼ା, ଏଗୁଡ଼ା ଦେଖୁଛନ୍ତି ତ କଙ୍କି ଗୁଡ଼ାକ ଦେଖନ୍ତୁ, ଆମେ ଯୁଆଡ଼େ ଯୁଆଡ଼େ ପୁରା ଯାଉଛୁ, ଆମେ ପଛେ ପଛେ ପୁରା ଆସୁଛନ୍ତି, ମାନେ ସେମାନଙ୍କୁ ଲାଗୁଛି ଆମେ କିଛି ଆଟାକ୍ କରିବା ପାଇଁ ଆସୁଛୁ କି କିଛି କ'ଣ, ଦେଖୁଛନ୍ତି ତ ଦେଖନ୍ତୁ। କିଛି ବାଟ ଚାଲିକି ଆସିଲା ପରେ ଆପଣମାନଙ୍କୁ ଦେଖାଯିବ ଏମିତି ଅଛି ଭ୍ୟୁ ପଏଣ୍ଟ ଅଛି ସେଇପଟକୁ ଦେଖୁଛନ୍ତି ତ, ଆଉ ରାସ୍ତାକୁ ଦେଖନ୍ତୁ ଆପଣମାନେ ଯଦି ଆସୁଛନ୍ତି କେୟାରଫୁଲ୍ରେ ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଦେଖୁଛନ୍ତି ପୁରା ଏଇଟା ଭାଙ୍ଗି ଯାଇଛି ପୁରା ଏଇଠି। ଆଉ ଏମିତିରେ ମୁଁ ପୁରା ଚାଲି ଚାଲି ପୁରା ଯାଉଛି ସେଇ ଆମର ଯେଉଁଟା ମେନ୍ ଭ୍ୟୁ ପଏଣ୍ଟକୁ, ଦେଖୁଛନ୍ତି ଏଇଠି ଅଛି, ଏଇଠି ଗୋଟେ ରହିଲା, ଆଉ ସେଇପଟେ ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁଟା ଦେଖିଥିଲି ଫାର୍ଷ୍ଟରେ ସେଇଟା ଗୋଟେ ଭ୍ୟୁ ପଏଣ୍ଟ ମଧ୍ୟ ରହିଛି।
ଆପଣମାନେ ଯଦି ଏଇ ଭିୟୁ ପଏଣ୍ଟ ଜାଗାରେ ଯଦି ଛିଡ଼ା ହେଉଛନ୍ତି, ଆପଣମାନେ ଏଇ ଭିୟୁକୁ ଏନ୍ଜୟ କରିକି ଯାଇପାରିବେ। ଦେଖୁଛନ୍ତି ତ ସୁନ୍ଦର ଭିୟୁ ରହିଛି, ତ ସେଇପଟେ ରହିଲା ପୁରା ପାହାଡ଼, ପାହାଡ଼ ତଳେ ପୁରା ଅଛି ଆମର ଡ୍ୟାମ୍ ଅଛି, ବାଘ ଡ୍ୟାମ୍ ଦେଖୁପାରୁଥିବେ। ତ ମୋ ପଛପଟେ ରହିଲା ଭିୟୁ ପଏଣ୍ଟ ରହିଲା, ଏଇଠୁ ତ ମୁଁ ଏବେ ଦେଖିଦେଲି, ଏବେ ଭିୟୁ ପଏଣ୍ଟ ଆପଣମାନଙ୍କୁ ଦେଖେଇଲି, ଆଉ ଏବେ ମୁଁ ଯିବି ସେ ପୁରା ଲାଷ୍ଟ ଏଣ୍ଡକୁ ରହିଛି। ଏଣ୍ଡ ଯେଉଁଟା ଆମର ଯେଉଁଟା ପାଣି ଯେଉଁଟା ସ୍ଲୋପ୍ ହେଉଛି ସେଇଟା ମଧ୍ୟ ଆମେ ଯାଇକି ଦେଖିବା, ଆଉ ସେଇଠି ମଧ୍ୟ ଆମେ ଡ୍ରୋନ୍ ଟିକେ ମଧ୍ୟ ବି ଛାଡ଼ିବା। ଦେଖିବେ ବାଘୁଆକୁ ପୁରା, ଯଦି ଲାଷ୍ଟ ଏଣ୍ଡକୁ ମୁଁ ପଳେଇ ଆସିଲି, ଏଣ୍ଡକୁ ଆସିଲା ବେଳେ ଦେଖନ୍ତୁ ଏଇଠି ରହିଛି, ଏଇଟା ପାଣି ଯେତେବେଳେ ଓଭରଫ୍ଲୋ ହେଇଯିବ ଏଇପଟେ ଦେଇକି ପାଣିଟା ଆଗକୁ ପୁରା ଯାଉଛି। ଗୋଟେ ଏବେ ତ ବର୍ଷା ବି ନାହିଁ ବିଶେଷ, ତ ସେଥିପାଇଁ ପାଣି ବି ମଧ୍ୟ ବି ବହୁତ କମ୍ ଅଛି, ତ ଆଉ ଯାଉନି। ଆଉ ଏଇପଟେ ମଧ୍ୟ ବି ଦେଖିପାରିବେ ସେଇପଟେ ପିଲାମାନେ ସେ ଯେଉଁ ବଇଁଚି କଣ୍ଟା ପକାଇକି ସେ ମାଛ ଧରୁଛନ୍ତି, କେତିକି ମାଛ ଧରିଲେ ସେ ତାଙ୍କେ ଧରିଥିବେ ସେଇପଟେ। ଆଉ ଏମିତିରେ ପୁରା ଚାଲି ଚାଲି ପୁରା ଯାଉଛି, ସେଇ ଛୋଟ ପିଲାମାନେ ସେ ଯେଉଁ ମାଛ ଧରୁଛନ୍ତି ଟିକେ ଦେଖିବା, ଯେଉଁ ନାଠି ପକାଇକି ଯେଉଁ ମାଛ ଧରିବାର ଯେଉଁ ମଜା ସେମାନଙ୍କ ପାଖରୁ ଟିକେ ଦେଖିବା। କୋଉ ମାଛ ପଡ଼ିଛି, ହଁ କେତିକି ମାଛ ପଡ଼ିଲା, ଏ ଆମ ବଞ୍ଚେଇକି ରଖିଛ କାଇଁ, ଦେଖିଲୁ ଦେଖିଲୁ ଟିକେ, ଏଇଟା ଦେଖୁଛନ୍ତି ସେ ବସିକି ସାଙ୍ଗେ ଏଠି ଟାଇମ ପାସ୍ କରୁଛନ୍ତି, ଏଠି ମାଛ ଧରୁଛନ୍ତି। ଏ କି ମାଛ ଗୁଡା, ଏ ଗଛ ଗୁଡା ଲାଖି ଯାଉନି, ଏତେ ପୁରା ଝରିଲେଣି ଆହୁରି। ଏଇଟା ପୁରା କଣ, ଏଇଟା ଏଇ ମାଛଟା ଏଇ ଯୋଉ ତଳେ ଯୋଉଟା ଅଛି ଏଟା ମଲାର, ଏଟା କି ମାଛ ଗୁଡା, ହଁ ଏ କେଞ୍ଚୁଆ, କେଞ୍ଚୁଆ ପକେଇକି ସେଇ ଭିତରକୁ ଦେଉଛନ୍ତି, ସେଇ ଭିତରେ ଏବେ ପଡିଛି, ଏବେ ବଇଁଶୀ କଣ୍ଟା ମାଛ ଖାଇଲା। ମାଛ ଧରିବାର ଯୋଉ ମଜା ଏଠି ଦେଖନ୍ତୁ, ଛୋଟ ପିଲାମାନେ ସେଇଟା ପୁରା ମାଛ ଧରୁଛନ୍ତି ଏଠି ପୁରା, ଓ ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ନୟାଗଡ଼ ଜିଲ୍ଲାର ବାଘୁଆ ଡ୍ୟାମ୍, ବହୁତ ସୁନ୍ଦର ଡ୍ୟାମ୍ ହୋଇଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ, ଖାସ କରିକି ଏଇ ଜାଗାରେ ମଧ୍ୟ ଶୀତ ଦିନରେ ଏଇ ଜାଗାରେ ପୁରା ପିକନିକ୍ ପାଇଁ ପୁରା ବହୁତ ଗୁଡ଼ାଏ ପୁରା ଲୋକ ଆସିକି ଏଇ ଜାଗାରେ ପୁରା ପିକନିକ୍ କରୁଛନ୍ତି, ଆଉ ଏମିତି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରିକି ପୁରା ଯାଉଛନ୍ତି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଶେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।